ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପ ମୌନା ମୌନୀ। ପ୍ରାୟ ଅର୍ଦ୍ଧଶତ ବର୍ଷ ପୂର୍ବେ ଖଣ୍ଡଗିରି ଓ ତତ୍ ଚତୁର୍ଦ୍ଦିଗସ୍ଥ ଉପତ୍ୟକା ଭୂମି ବିବିଧ ଜାତୀୟ ବୃକ୍ଷ ଓ ଲତା ଜାଲରେ ବେଷ୍ଟିତ ଥିଲା। କେବଳ ଗୁମ୍ଫା ଓ ସମୀପବର୍ତ୍ତୀ ସ୍ଥାନ ଉଦ୍ଭିଦ ଶୂନ୍ୟ ପରିଷ୍କୃତ ପରିଚ୍ଛନ୍ନ ସାଧୁ ସନ୍ନ୍ୟାସୀମାନଙ୍କ ଆଶ୍ରମରେ ପରିପୂର୍ଣ୍ଣ। ବିଭୂତିଭୂଷଣ କୌପିନଧାରୀ ସାଧୁମାନେ ଧୂନି ଲଗାଇ ବସିଥାନ୍ତି। ବସ୍ତ୍ରଧାରୀ ସାଧୁମାନେ ନିର୍ଦ୍ଧୁନିକ। ସାଧୁ ନାନା ଶ୍ରେଣୀର, ସନ୍ନ୍ୟାସୀ, ନାଗା, ଜମାଉତ, କେହି କେହି ଉପାଧି ରହିତ। ପ୍ରାୟ ପ୍ରତିଦିନ ସାଧୁମାନଙ୍କର ଗତାୟତ ଲାଗିଥାଏ। ଥୋକେ ଚାଲିଯିବା ମାତ୍ରେ ନବାଗତ ସାଧୁମାନେ ଶୂନ୍ୟସ୍ଥାନ ଅଧିକାର କରି ବସୁଥାନ୍ତି। ମୁଦ୍ରିତ ନେତ୍ର ଥୋକେ ସାଧୁ ଧ୍ୟାନ ନିମଗ୍ନ, ତୁଳସୀ ବା ରୁଦ୍ରାକ୍ଷମାଳା ହସ୍ତେ ଥୋକେ ଭଜନରେ ନିଯୁକ୍ତ। କେହି କେହି ଗ୍ରନ୍ଥ ପାଠ, କେହି କେହି ବା ଗ୍ରନ୍ଥ ଶ୍ରବଣ କରିଥାନ୍ତି। କେହି କେହି ଗଞ୍ଜିକା ଟିପ୍ପଣ ସେବନରେ ନିଯୁକ୍ତ। କେହି କେହି ସାଧୁ ଖଟୁଲିରେ ପୁଷ୍ପମଣ୍ଡିତ ଦେବତା ବିଜେ କରାଇ ତୀର୍ଥଯାତ୍ରୀଙ୍କଠାରୁ ଅର୍ଥ ସଂଗ୍ରହରେ ମନୋଯୋଗୀ। ବାସ୍ତବରେ ଏହା ଗୋଟିଏ ବିଚିତ୍ର ଦୃଶ୍ୟ। ଏହି ପବିତ୍ର ସ୍ଥାନ ଦର୍ଶନ କଲେ ନିତ୍ୟାନ୍ତ ପାଷାଣ ହୃଦୟ ମଧ୍ୟ ଭକ୍ତିରସରେ ଆପ୍ଲୁତ ହୋଇଯାଏ। କେବେ କେବେ ଜମାଉତ ଦଳର ମଧ୍ୟ ଏ ସ୍ଥାନକୁ ଶୁଭାଗମନ ହୋଇଥାଏ। ଏମାନେ କିନ୍ତୁ ଗୁମ୍ଫା ନିକଟକୁ ଯାଆନ୍ତି ନାହିଁ, ଖଣ୍ଡଗିରି ପାଦଦେଶରେ ଦୁଇ ଚାରି ଦିନ ଧରି ଧୂନି ସ୍ଥାପନ କରି ଅନ୍ୟତ୍ର ଚାଲିଯାଆନ୍ତି। ଜମାଉତ ଦଳର ସନ୍ନ୍ୟାସୀ ସଂଖ୍ୟା 40-50 ରୁ 1000-1200 ଯାଏ। ସନ୍ନ୍ୟାସୀମାନଙ୍କର ସାମାନ ବହିବା ନିମନ୍ତେ ଓଟ ଓ ଘୋଡ଼ା ଥାନ୍ତି, କଦାଚିତ ହାତୀର ମଧ୍ୟ ଅଭାବ ନଥାଏ। ଗାଭୀ ବୃଷଭ ମଧ୍ୟ କାହାରି କାହାରି ଦଳର ଥିବାର ଦେଖାଯାଏ। ଜମାଉତ ଅଧିକାରୀଙ୍କର ଉପାଧି ମହନ୍ତ ବାବା। ଏହି ମହନ୍ତ ବାବାଙ୍କ ଆଜ୍ଞାରେ ଜମାଉତ ଚାଳିତ। ଜଣେ କୋଠରୀ ଓ ଜଣେ ଭଣ୍ଡାରୀ ଥାଏ। କୋଠରୀ ଧନରକ୍ଷକ, ଭଣ୍ଡାରୀ ଜିମାରେ ଖାଦ୍ୟ ଓ ଅନ୍ୟାନ୍ୟ ଦ୍ରବ୍ୟ ଥାଏ। ଅଧିକାଂଶ ଜମାଉତ ନିତ୍ୟ ଯାଯାବର, ଭାରତର ସର୍ବତ୍ର ଭ୍ରମଣ କରି ରାଜା, ଜମିଦାର ଓ ଧନବନ୍ତ ଲୋକଙ୍କଠାରୁ ଅର୍ଥ ସଂଗ୍ରହରେ ନିଯୁକ୍ତ ଥାନ୍ତି। ସଞ୍ଚିତ ଅର୍ଥ 4-6 ମାସକୁ ଥରେ ସନ୍ନ୍ୟାସୀଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଅବଶ୍ୟ ମହନ୍ତ ବାବାଙ୍କ ଭାଗରେ ଅଧିକାଂଶ ପଡ଼ିଥାଏ। ସନ୍ନ୍ୟାସୀମାନଙ୍କୁ ଏକତ୍ର ଆବଦ୍ଧ କରି ରଖିବାର ଏହା ଗୋଟିଏ ଉପାୟ ଅଟେ। ଅନେକ ଜମାଉତ ସ୍ଥାନେ ସ୍ଥାନେ ମଠ ଓ ବିପୁଳ ସମ୍ପତ୍ତିର ଅଧିକାରୀ, କେହି କେହି ମହାଜନୀ ମଧ୍ୟ କରିଥାନ୍ତି। ମଫସଲ ଗ୍ରାମମାନଙ୍କରେ ଏମାନଙ୍କର ଭୟଙ୍କର ଜୁଲମ ଥିଲା। ଜମାଉତର ଶୁଭାଗମନ ହେଲେ ଗ୍ରାମବାସୀ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଭେଦା ଦ୍ୱାରା ସାଧୁମାନଙ୍କର ଟହଲ ଚଳାଇବାକୁ ହୁଏ। ଜମାଉତଙ୍କ ସାଧୁ ସେବା ରାଜବିଜେ ବିଶେଷ। ଧୂନି ସକାଶେ ଉପଯୁକ୍ତ ଗଡ଼ିକାଠ ସଂଗୃହୀତ ନହେଲେ ଗରିବ ପ୍ରଜାମାନଙ୍କ ଘରର ଖୁମ୍ବ ଶ୍ରେଣୀ ଭୁଲୁଣ୍ଠିତ ହେଉଥିଲା। ଗ୍ରାମରେ ଜମାଉତ ବିଜେ ହେବା ମାତ୍ରକେ ପ୍ରଥମେ ବାଳଭୋଗ, ସାଧୁଙ୍କ ଗଞ୍ଜେଇ ଖର୍ଚ୍ଚ ଓ ଦେବତା ଦର୍ଶନୀ ଦେବାର ନିୟମ। କେହି ବଡ଼ ଲୋକ ବା ରାଜା ପ୍ରଥମେ ଉପଯୁକ୍ତ ରୂପେ ଦେବତାଙ୍କଠାରେ ଭେଟି ଦାଖଲ ନ କଲେ ସାଧୁମାନେ 2-3 ଦିବସ ପର୍ଯ୍ୟନ୍ତ ଉପବାସରେ ପଡ଼ି ରହନ୍ତି। ପ୍ରକୃତରେ ଉପବାସରେ ପଡ଼ି ରହନ୍ତି କି ନାହିଁ ଲୋକନେତ୍ରରେ ଅଗୋଚର। ସାଙ୍ଗରେ ଜମା ଥିବା ମଇଦା ରାତ୍ରି ଯୋଗେ ଧୂନିରେ ପଡ଼ି ପୋଡ଼ପିଠାରେ ପରିଣତ ହୁଏ। ଧର୍ମପ୍ରାଣ ନିରୀହ ଗ୍ରାମବାସୀ ହିନ୍ଦୁ ପ୍ରଜାମାନେ ନୀରବରେ ସମସ୍ତ ସହ୍ୟ କରୁଥିଲେ। ପ୍ରକୃତ ସାଧୁ ଜମାଉତର ମଧ୍ୟ ଅଭାବ ନଥିଲା, ମାତ୍ର ବ୍ୟବସାୟୀ ଅଧିକାଂଶ। ବଙ୍ଗଳାରେ ଡକାୟତ, ପୂର୍ବ ସମୁଦ୍ରଠାରୁ ଦିଲ୍ଲୀ ପ୍ରାଚୀର ପର୍ଯ୍ୟନ୍ତ ସମସ୍ତ ଆର୍ଯ୍ୟବ୍ରତରେ ଲୁଣ୍ଠନକାରୀ ପିଣ୍ଡାରୀ ଏବଂ ସମସ୍ତ ଭାରତବ୍ୟାପୀ ନାନା ଜମାଉତଙ୍କ ଉତ୍ପାତରେ ପ୍ରଜାମଣ୍ଡଳୀ ନିତ୍ୟାନ୍ତ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଧନ୍ୟ ଇଂରେଜ ଗଭର୍ଣ୍ଣମେଣ୍ଟ ସେମାନଙ୍କ ହସ୍ତରୁ ରକ୍ଷା କରିଅଛନ୍ତି। ଖଣ୍ଡଗିରିବାସୀ ସାଧୁମାନେ ପ୍ରାତଃ ସ୍ନାୟୀ। ପ୍ରାତଃ କାଳରେ ଦେବତାଙ୍କଠାରେ ଯେଉଁ ବାଳଭୋଗ ଲାଗେ ତାହା ସେବା କରି ଭୋଜନ ପୂଜନରେ ନିଯୁକ୍ତ ହୁଅନ୍ତି। ଅପରାହ୍ନ ସମୟରେ ଥରେ ମାତ୍ର ପଙ୍ଗତ ହୁଏ। ସନ୍ଧ୍ୟା ଆଳତି ସମୟ ଘଣ୍ଟା ଭେରି ତୁରି ଶବ୍ଦରେ ଖଣ୍ଡଗିରି କମ୍ପିତ ହୋଇଉଠେ। ଆଳତି ଉଭାରେ ରାତ୍ରି ପ୍ରହରକ ପର୍ଯ୍ୟନ୍ତ ଭଜନ, କାହିଁବା ଖଞ୍ଜଣି ବାଦନ, ଗଞ୍ଜିକା ସେବନ ଇତ୍ୟାଦି। ତଦନନ୍ତର ଗିରି ନିସ୍ତବ୍ଧ। ବର୍ଣ୍ଣିତ ସମୟରେ ଖଣ୍ଡଗିରିରେ ଯେଉଁ ସମସ୍ତ ସାଧୁ ସନ୍ନ୍ୟାସୀ ବାସ କରୁଥିଲେ ସେଥିମଧ୍ୟରୁ ଗୋଟିଏ ଦଳର ବିଶେଷ ଉଲ୍ଲେଖଯୋଗ୍ୟ।
हाथी गुंफा सम्मुखरे एही दलर महंत महाराज धूनी थापी बसिछंती। धूनीर विपरीत दिगरे किंचित दूररे गोटे सिंहासन रे महंतंक सम्मुखरे महावीरजी देवता विराजित। देवतांक अलंकार तैजस पत्रादि आडंबर युक्त। प्रतिदिन प्रातः कालरे देवतांकटारे मोहन भोग बाळ भोग और सायान्न समयरे पक्की माल अर्थात पूरी कचुरी खीरी खेचुड़ी भोग लगे। देवतांक सेवारे एत्ते व्यय मात्र कहारिकु किछि जाचंचा नाही। महावीर महाप्रभुंक महिमा बळरे सबु चले जाए। महंत महाराज नित्यांत निर्लोभ। केही भक्त देवता किछि प्रणाम देले टंका पैसा सेमती सेइटी पड़ी थाए। महंत महाराज थरे सुधा चाहंती नाही। साधारण प्रकाश जे दैनिक देवसेवारे उपयुक्त व्यय सकाशे महंतंक धुनीरु सुना बा रूपा बाहरी थाए। बाहरर विश्वासी केही भक्त एहा प्रत्यक्ष देखिछंती। भुवनेश्वर प्रवृत्ति स्थानरु बणिया माने जाई ता किणी आणंती। किणा बिका बेले दरदाम नाही। साधु लोक कि कसाकसि दरदाम बा करिवे। केवल महंत बाबा एतिक कथा बोली तुनी हुंती। देव का माल देव दिया, देवत का सेवा तुम्हारी धर्म। बणियार जहाँ इच्छा दे सुना रूपा घेनी जाए। एक शुणा अच्छी प्रतिदिन धूनी जहाँ बाहर प्रतिदिन व्यय करने को बासी रही आउ बाहर ना। महावीर का ऐसा हुकुम। व्यय उणा नुहे, केवल गंजे प्रतिदिन अध सेर आउे उपयुक्त धूआ पत्र। प्रसाद सेवा निमंते अनेक गाउली गाउली रुंड हुए। महंत बाबा आसन पाखे कदाचित रात्रि रे बोतल काच कुंपी देखा जाए, से गंगा जल आए। संध्या आरती उतारे महंत बाबा और चेला माने किंचित गंगोदक सेवा करती। गोटाए बड़ गुंफारे साधु मानकर सामान पूर्ण थाए। स्वयं महंत और ताहांक विश्वासी दुईज चेला छड़ा से गुंफा मध्य को जीवार अन्य कहार अधिकार नहीं। श्रोता बंधु एठी रखुचु फकीरमोहन सेनापति गल्प मौना मौनीर प्रथम भाग। यार द्वितीय भाग परवर्ती वीडियो रे सुनी पारिबे। आमर चैनल को सब्सक्राइब करंतु, बंधु मानक मध्यरे शेयर करंतु। रहिलु, नमस्कार।